உபவதி மாமனுக்கு மாண்டியவர் முக்கியமந்திரிங்கிற யோஜனா கோணு வச்சு நான் கோணு ஜோர்ரே அனுரோத் கருவி பிள்ளாமனட்டிக்கு பசு ஜாவுந்து ஏத்திப்பேன் அப்படங்கிற பிரிய முக்கியமந்திரி ஏ நுவா ஓ காரியக்கரம் ஹாத்துக்கு நல்ல கோதுவாரா அப்படங்க பித்தர திபா ஜோபி பிரதிபா வச்சு ஏ பிரதிபாக்கு பாகர் கணிபார் வச்சு ହ୍ୟାଲୋ ହଁ କ'ଣ ହେଇଛି ଆମ ଚେମେରି ନାଁ କରିଦେଇଛି କ'ଣ ପରୀକ୍ଷାରେ ସେ ଫାର୍ଷ୍ଟ କ୍ଲାସ୍ ହେଇଯାଇଛି ନା କ'ଣ ଡାଲେମା ସାଲାଡ କହି ଭାଇରାଲ ହେଇଯାଇଛି ଆମ ଚେମେରି ତାହେଲେ ନାଁ କରିଛି ନାଁ କରିନି ବାପା ତମ ଗାଣ୍ଡରେ ଘା କରିଛି ଘା କରିଛି ମାନେ କ'ଣଟା ସେ କରିଛି କଲେଜରେ ପାଣ୍ଡିଆନ ବାବୁ ଆଗରେ ଡାଲେମା ସାଲାଡ କହିକି ସମସ୍ତ ପର ଛିଛାକାର ଛୁଟୁଛି ତୁ ତାକୁ ଏବେ ଫୋନ୍ କରି ଘରକୁ ଡକା ଗନ୍ଧେଇଲା ରେ ଚତୁର୍ଥୀ ରାତିରେ ପଡିଥିଲା ଡାଲଡା ଘିଅ ସେଥିପାଇଁ ଜନ୍ମ ହେଲା ଛତରେ ଝିଅ ପାଟି ଯଦି ଚୁପ୍ ନ କରୁଛୁ ତୋ ମା ଭଉଣୀ ନେଇକି ଜୋରି ବଟିକି ସୋଦିବି ମୋ ଝିଅ ବିଷୟରେ କହୁଛୁ ଚତୁର୍ଥୀ ରାତିରେ ତମର ଗୁଆ ଘିଅ ଆସିଥିଲା ଆଉ ଯଦି ନନା ଡାଲଡା ଘିଅ ପଡିଥିବ ମୁଁ କଣ କରିବି ଝିଅ ଆଗେ ଆସି ଘରେ ପହଞ୍ଚୁ ତ ମାର ମୋର କଥାବାର୍ତ୍ତା ବାପା ଚତୁର୍ଥୀରେ ବା ଯୁଧିଷ୍ଠିର ଘିଅ ଲାଗିଥିଲା ମୋ ଘିଅ ନାହିଁ ତ କିରେ ତୁ ବା ସେଦିନ ଘିଅ ପାଇଁ ପଇସା ନେଇଥିଲୁ ବାବୁ ସେ ମୋ ଘରୁ ଘିଅ ଆଣିଥିଲା ମୋର କହୁଛନ୍ତି ସେ କେମିତି ଶୁଣ ତାର ତୁ ଏରିଆ ଛାଡ଼ି ପଳା କାହା ଘିଅ କେ ପଡୁଛି କାହା ଝିଅ କୋଉଠି ପଡୁଛି ସବୁ ଜାଗା ମୁଣ୍ଡରେ ବଳା ହେଇଯିବ ତା ଏପର୍ଯ୍ୟନ୍ତ ଘରୁ କାର ବି ଆସିଲାନି ଡାଲେମା ଦେଖ ତମ କାର ଯୁଧିଷ୍ଠିର ମଉସା ରେଳରେ ବନ୍ଧା ହେଇକି ଆସୁଛି ଆସୁ ଆସୁ ଟିକେ ଡେରି ହେଇଗଲା ସଟ୍ ଅପ୍ ଏମିତି କାର ଆଣିବାକୁ ତମକୁ କୋଉ ବକା ଆଇଡିଆ ଦେଲା ତମ ବାପା ସଟ୍ ଅପ୍ ଚେମେରି ଦେଇ ଏଇ ନିଅ ଗାଡି ଚାବି ତମେ ଆଗେ ଆଗେ ଗାଡି ନେଇକି ଯାଅ ମୁଁ ମୋ ରେଳ ପଛରେ ସଟେଇକି ଯାଉଛି ଠିକ ଅଛି ଚାଲୁନୁ ସ୍ୱପ୍ନ ଆମେ ବଳଦ ଗାଡ଼ିରେ ଯିବା ଦୋହଲି ଦୋହଲି ଗଲେ ଭଲ ଲାଗିବ ଶୁଣ ଏ କାର୍ଟାକୁ ତମେ ଠେଲି ଠେଲି ଘରକୁ ଆଣ ଆମେ ବଳଦ ଗାଡ଼ିରେ ଦୋହଲି ଦୋହଲି ଯାଉଛୁ ନାଇଁ ଚେମିରି ଦେଇ ତମେ ପାରିବନି ତମେ ସିନା କାର୍ ଚଲା ଶିଖିଛ ଇଏ ବଳଦ ଗାଡ଼ି ଚଲା ଶିଖିନ ଇଏ ବଳଦ ଘର ନା ଭାରି ଅମଣା ଟୋଟାଲି ଅଧିକା ଦୋହଲିଆ ଦେଖିଲେ ସେ କୁଆଡେ ନା କୁଆଡେ ପଶିଯିବେ ତମ କଥା ଶୁଣିବାନି ଏବେ ଭୁବନେଶ୍ୱର ମାନେ କିତନା କ୍ୟା ଚଲାଇ ହେ ଏ ଗାଁ କାଦିଟା ବଳଦ ଚଲା ନେଇ ପାଉଙ୍ଗି କିଛି ଦୋହଲୁ ନା ନା ହଲୁ ନାଇଁ ଟିକେ ଜୋର ଚାଲ ଜୋର ଦୋହଲୁ ଟିକେ ଦେଖିବାକୁ ଚାହୁଁଛ କେତେବେଳେ ଦୋହଲିବ ସତ୍ୟାନାଶ ଜମିରେ ବଳଦ ଗାଡ଼ି ପୁରେଇ ପୁରା ଛାରଖାରା କରିଦେଲ ଆରେ ତମେ ତ ରାସ୍ତାରେ ଯିବା ଲୋକ ରାସ୍ତାରେ ରହିବ ଆଖି ଆ ଭିତରେ ପୁରେଇଦେଲ କୋଉ ଘରେ ତାକୁ ଦେଖି ହ୍ୟାଲୋ ଏ କିଏ ଲୋ ତୁ ବାଇକ୍ ରାସ୍ତାରେ ଭାରି ସାହସ ଚୁପ୍ ବାଡ଼ି ପଛା ଆରେ ଆମେ ଆକ୍ସିଡେଣ୍ଟରେ ମରିଯାଇଥାନ୍ତୁ ତମେ ଆମକୁ ନ ବଚେଇକି ଆସିକି ଆଲତୁ ଫାଲତୁ କଥାବାର୍ତ୍ତା କରୁଛ ଏତେକି ଦେଖୁଛ କ'ଣ ଏ ବିଲରୁ ଆମେ ସବୁ ଗଛ ଓପାଡ଼ି ଦେବୁ ଦେଖିବା କୋଉ କାମ ମୋର ତମର କଣଟା କର କିରେ ଅର୍ଜୁନା ତୁ କାଇଁ ଆସିଛୁ ତୋ ଅସୁବିଧା କ'ଣ କହ ମୁଁ ବୁଝିବି କହିବି ଆଉ କ'ଣ କିଏ ଗୋଟେ ଡାଲମା ଗ୍ରୁପ୍ ଆସି ମୋ ଜମି ଭିତରେ ପଶି ସବୁ ଜମି ନଷ୍ଟ କରିଦେଇଛନ୍ତି ମତେ କହୁଛନ୍ତି ମୋ ବାପା ହଉଛି ଗୋଟେ ମୁଣ୍ଡି ଫଟେଇ ଦେବ ତମ ଗାଣ୍ଡି ଏଇ କଥା ଦେଖିବା ତା ବାପା କେତେ ବଡ଼ ମୁଣ୍ଡି ତା ମୁଣ୍ଡକୁ ଚୁଙ୍ଗୁଡ଼ି ଛିଣ୍ଡେଇଲା ଭଳିଆ ଛିଣ୍ଡେଇ ଦେବି ଯେହେତୁ ମୁଁ ଏ ଗାଁର ସରପଞ୍ଚ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବା ମୋ କର୍ତ୍ତବ୍ୟ ଆସ ଗନ୍ଧେଇଲା ରେ ମଙ୍ଗୁ ଗନ୍ଧେଇଲା ବଇଁଶୀ ମିଳୁନି ବାଉଁଶ ପୁକ ଘିଅ ପଡି ହବ ଡାଲମା ଛୁକ ଚାଲିବ ଦେଖିବା ଆମ ଚେମେରି ବାପା ଲୋକଟା କେମିତି ଗାଈ ଗୋରୁ ଭଳିଆ ଆମକୁ ବାନ୍ଧିଦେଇଛି ଦେଖିଲ କହୁଛି ଭରି ପୂରଣ ନଦେଲେ ଗୁହାଳରେ ବାନ୍ଧବ ସହି ହଉନି ଆପଣ ଝିଅଙ୍କର ଏ ଅବସ୍ଥା ଦେଖିକି ମୋ ଘିଅ ତରଳି ନାକ ବାଟ ବାହାରିଲା ଅର୍ଜୁନ ଇଏ କି ପାଲା ଚାଲି ଯା ଇଏ ପାଲା ନୁହେଁ ସାହେବ ଇଏ ହଉଛି ଆପଣଙ୍କ ଝିଅର ନଙ୍ଗଳା ନାଚ ଅର୍ଜୁନ ଲଙ୍ଗଳା କହିନି ଲଙ୍ଗଳ କହିଲି
ଦେଖ ମୋ ବିଲୁ କେମିତି ଲଙ୍ଗଳ ଭଳିଆ ହଳ କରିଦେଉଛି। ସରପଞ୍ଚ ସାହେବ, ଆପଣ ହେଉଛନ୍ତି ଏ ଗାଁର ଏକମାତ୍ର ଲୋକ ଯିଏ ଲୋକକୁ ନ୍ୟାୟ ଦିଅନ୍ତି। ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କର ଧୋଇକି ପାଣି ପିଇଦେବି। ମୁଁ ଏମିତି ଟେକିକି ଧରି କଣ ଧୋଇବ ବୋଲି କହୁଛି। ଚୁପ୍ କର ଅର୍ଜୁନ, ତୁ କେତେ କ୍ଷତିପୂରଣ ଚାହୁଁଛୁ? 10,000 ଟଙ୍କା। ଠିକ ଅଛି ଚଙ୍ଗୁ, ତାକୁ 10,000 ଟଙ୍କା ଦେଇଦେ। ଗନ୍ଧେଇଲା ଡାଲାମା ରଚିଲା ଏତେ କାହାଣୀ, ବାପା ଦେଇଗଲା ପଇସା କଣ କହିବ। ସେମାନଙ୍କୁ ଖୋଲ ଦେ, ପଇସା ପଛରେ କଣିବ ହେଲା, ଆଗେ ଆମକୁ ଖୋଲ। ଏବେ ନୁହଁ, ଇଲେକ୍ସନ ପରେ।